ଆପଣ ଦେଖନ୍ତୁ ଯେ 4.5 କୋଟି ଜନତାଙ୍କର ମୌଡ଼ମଣି ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଉ ଜଗନ୍ନାଥଙ୍କ ପାଖରେ ଆମେ ଗୁହାରି ଜଣେଇଛୁ, ଜଗନ୍ନାଥଙ୍କ ପାଖରେ ଆମେ ଗୁହାରି ଜଣଉଛୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳରୁ ଦିବ୍ୟଶଙ୍କର ମିଶ୍ରକୁ ବାହାର କରନ୍ତୁ, ନାରୀକୁ ସମ୍ମାନ ଦେବା କଥା ଯେଉଁ କହୁଛନ୍ତି ତାକୁ ପ୍ରୁଫ କରନ୍ତୁ। ଏଇଥିପାଇଁ ଆଜି ଆମେ ଜଗନ୍ନାଥଙ୍କ ପାଖରେ ବସିଛୁ। ଆଜି ଆପଣ ଗୃହରେ ଦେଖିଥିବେ ଯେ ଶାସକ ଦଳ କହୁଛନ୍ତି ଯେ ବିରୋଧୀ ଦଳର ନେତା ବିରୋଧୀ ଦଳ ବିଧାୟକ ମାନଙ୍କୁ ଆପଣ ସଦ୍ବୁଦ୍ଧି ଦିଅନ୍ତୁ। ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଶାସକ ଦଳର ମୁଖ୍ୟମନ୍ତ୍ରୀ ଏବଂ ନେତାମାନଙ୍କୁ ମଧ୍ୟ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ମନ୍ତ୍ରିମଣ୍ଡଳରୁ ତାଙ୍କୁ ବହିଷ୍କାର କରନ୍ତୁ। ଦେଖନ୍ତୁ, ଆମେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର 4.5 କୋଟି ଲୋକ ବିରୋଧୀ ଦଳ ଦାୟିତ୍ୱ ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ମମିତାକୁ ନ୍ୟାୟ ଦେବା ପାଇଁ ଆମେ ନିଶ୍ଚିତ ଭାବରେ ଆମର ପ୍ରତିବାଦ ଜାରି ରଖିବୁ। ମୁଖ୍ୟମନ୍ତ୍ରୀ ଆମର ମାଷ୍ଟର କ୍ୟାଣ୍ଡିଡ଼େଟ୍ ଛକରେ ଭାରତୀୟ ଜନତା ପାର୍ଟି ତରଫରୁ ଥରେ ଘଣ୍ଟ ବଜାଗଲା ତ ମୁଖ୍ୟମନ୍ତ୍ରୀ ବିଳିବିଳି ହେଇ କିଛି କଥା କହିଲେ, ବିଭ୍ରାନ୍ତକର ବିବୃତ୍ତି ଦେଲେ। ତ ଆମେ ଆଶା କରୁଛୁ ଆଜି ଆମେ ଘଣ୍ଟ ବାଡ଼ି ପୁଣି ପ୍ରତିବାଦ କରିଛୁ ଏବଂ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ ଯେ ହେ ଜଗନ୍ନାଥ ମହାପ୍ରଭୁ, ଆପଣ ଏ ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ମମିତାକୁ ନ୍ୟାୟ ଦେବା ପାଇଁ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ବହିଷ୍କାର କରନ୍ତୁ ଏବଂ CBIକୁ ତଦନ୍ତ ବାହାର ଦେଇ ବିଧାନସଭାକୁ ଆସନ୍ତୁ। ଆସିକିରି ଆମେ ବହୁ ସମସ୍ୟା ଆଲୋଚନା କରାଯାଇଛି, ଚାଷୀମାନଙ୍କ କଥା ଆଲୋଚନା କରାଯାଇଛି, ବେକାର ସମସ୍ୟା କଥା ଆଲୋଚନା କରୁଛି, ଆଇନ ଶୃଙ୍ଖଳା ବିଷୟ ଆଲୋଚନା କରାଯାଇଛି। ତେଣୁ ଆସନ୍ତୁ, ଏ ପ୍ରକାର ଆମେ ପ୍ରଭୁ ଜଗନ୍ନାଥ ପାଖରେ ଆଜି ଆମେ ପ୍ରାର୍ଥନା କରୁଛୁ। ଶେଷ କେଉଁଠି ଅଛି ଓଡ଼ିଶା ସରକାରକୁ ଜଣା ଅଛି, ସେ କାହିଁକି ସରକାର ଗାଦିରେ ବସିଛନ୍ତି, ଓଡ଼ିଶାକୁ କେମିତି ଚଳେଇବାର ଅଛି, 4.5 କୋଟି ଜନସାଧାରଣଙ୍କୁ କେମିତି ତାଙ୍କର ନ୍ୟାୟ ଦେବାର ଅଛି, ତାଙ୍କର କ'ଣ ଅସୁବିଧା ଅଛି ତାକୁ କେମିତି ଫୁଲଫିଲ୍ କରିବେ, ସେଟା ତାଙ୍କ କାମ। ଆମର 4.5 କୋଟି ଜନସାଧାରଣଙ୍କ ଅସୁବିଧା ସୁବିଧାକୁ ଆମେ ନେଇକି ଆସିଛୁ ସରକାରକୁ, ପବିତ୍ର ଗୃହ ବିଧାନସଭାରେ ଜଣେଇବା ପାଇଁ ଆମେ ଆସିଛୁ, କିନ୍ତୁ ଏଠି କୌଣସି ଆଲୋଚନା ନ ହେଇକି ଏଠି ବାଚସ୍ପତି ମହୋଦୟ ଘଣ୍ଟାଟିଏ ମୁଲତବୀ କରିବା କଥାରେ 4 ଯାଏ ନହେଲେ ଦିନ ସାରା କରିଦେଉଛନ୍ତି। ଦୁଃଖର ବିଷୟ, ଓଡ଼ିଶା ସରକାର ଏଠି ସେ ଚଳେଇବାକୁ ଚାହୁଁନାହିଁ, ଓଡ଼ିଶାବାସୀଙ୍କର କଥା ସେ ଶୁଣିବାକୁ ଚାହୁଁନାହିଁ। ତେଣୁ ଏଇ ସରକାର ଏଇ ପ୍ରକାର 22 ବର୍ଷ କରି କରିକି ଓଡ଼ିଶା 4.5 କୋଟି ଜନସାଧାରଣଙ୍କୁ ଅନ୍ଧାରରେ ରଖି ରଖିକି ଆସିକି ସେ ଏଇ ପ୍ରକାର ଜନସାଧାରଣଙ୍କୁ ନ୍ୟାୟ ଦେଉଛନ୍ତି। ତ ଆମେ ଦୁଃଖର ବିଷୟ, ଏବେ ଯେଉଁ ମମିତା ଭଉଣୀର ଯେଉଁ କେସ୍ ଆସିଛି, ଅଞ୍ଜନା ଭଉଣୀକି ଯେମିତି ନ୍ୟାୟ ମିଳିଲା ସେଇ ପ୍ରକାର ମମିତା ଭଉଣୀକୁ ବି ନ୍ୟାୟ ଦେଉ ମୁଖ୍ୟମନ୍ତ୍ରୀ କହିକି ଆମେ ଆଜି ଭଗବାନ ଜଗନ୍ନାଥ ଠାକୁରଙ୍କ ପାଖରେ ସଦ୍ବୁଦ୍ଧି ପାଇଁ ତାଙ୍କର କାମନା କରୁଛୁ। ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ରୁତ ଅନ୍ତରାଷ୍ଟ୍ର ସାଜିଛନ୍ତି, ଯେଉଁଥିପାଇଁ କି ଆଜି ଦୁର୍ଯ୍ୟୋଧନ ଦୁଶାସନ ମାନଙ୍କୁ ଆଜି ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି ବା ତାଙ୍କ କଥାରେ ଚାଲୁଛନ୍ତି। ଆଜି ଗୃହ ଷଷ୍ଠ ଦିନରେ ନିଜେ ସରକାରୀ ଦଳର ବିଧାୟକମାନେ ଆସିକରି ଗୃହକୁ ଅଚଳ କରିବା, ୱେଲ୍କୁ ଯିବା, ଏ ଦୁର୍ଭାଗ୍ୟଜନକ କଥା। ଏବଂ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ନ ଆସିବା ପରେ ଗୃହ ଅଚଳ ହେଉଛି, ସେଥିପାଇଁ ନିଜେ ଦାୟୀ। ବାଚସ୍ପତି ଗୃହକୁ କାହିଁକି 4:15 ଅଚଳ କଲେ? ସିଏ ଆପଣଙ୍କର 11:30 ପର୍ଯ୍ୟନ୍ତ କରିଥାନ୍ତେ, ତାପରେ 12 ପର୍ଯ୍ୟନ୍ତ କରିଥାନ୍ତେ, ଏଭଳି କରିଥିଲେ କ'ଣ ହେଇଥାନ୍ତା ନା ଆଜି ଗୃହରେ ଆଲୋଚନା ହେବାର ଗୋଟିଏ କୌଣସି ପ୍ରକାର ସ୍କୋପ୍ ବାହାରିଥାନ୍ତା। କିନ୍ତୁ ନିଜେ ସରକାର ବାଚସ୍ପତିଙ୍କୁ କହିକରି 4:00 ପର୍ଯ୍ୟନ୍ତ ମୁଲତବୀ କରିବା, ଅର୍ଥାତ୍ ଗୃହକୁ ଅଚଳ କରିବାରେ ସରକାରୀ ଦଳ ହିଁ ନିଜେ ଦାୟୀ। ଆପଣ କାଲି ଗୋଟେ ପ୍ରଶ୍ନ କରିଥିଲେ, ମନ୍ତ୍ରୀ ଯେଉଁ ଉତ୍ତର ରଖିଲେ ମମିତା ମେହର ପ୍ରସଙ୍ଗରେ, ଆପଣ ସେଥିରେ କେତେ ସନ୍ତୁଷ୍ଟ? ସମ୍ପୂର୍ଣ୍ଣ ଭାବରେ ଇଏ ଅସତ୍ୟ କଥା କହିଛନ୍ତି। ନିଜେ ଦିବ୍ୟଶଙ୍କର ମିଶ୍ରଙ୍କ ପାଇଁ କ୍ୱେଶ୍ଚନ୍ ହେଇଛି, ନିଜେ ଦିବ୍ୟଶଙ୍କର ମିଶ୍ର ଯଦି ଗୃହମନ୍ତ୍ରୀ ଉତ୍ତର ଦେବେ ତାହେଲେ ସେ ଭୁଲ ଉତ୍ତର ଦେବେ। ସେଥିରେ କିଏ ଦାୟର କରିଥିଲେ, କେବେ ଦାୟର କରିଥିଲେ, ସେଥିରେ ସେ କହିଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଏହା ତଦନ୍ତ ଚାଲିଛି ବୋଲି କହିବେ। ଏଣୁ ସମ୍ପୂର୍ଣ୍ଣ ଭାବରେ ଗୃହମନ୍ତ୍ରୀ ଏଥିରେ ଅସତ୍ୟ କଥା କହିକରି ବିଭ୍ରାଟ କରିକିରି ଏହାକୁ ଡାଇଲ୍ୟୁଟ୍ କରିବା ପାଇଁ ଚେଷ୍ଟା କରିଛନ୍ତି, ପ୍ରଶ୍ନର ଉତ୍ତର ବିଲକୁଲ ଦେଲେ ନାହିଁ।